ଆନନ୍ଦପୁର ବିଏନ୍ ହାଇସ୍କୁଲର ପ୍ରଧାନ ଶିକ୍ଷକ ସମେତ ଦୁଇଜଣ ଶିକ୍ଷକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ଆନନ୍ଦପୁର ବଳଭଦ୍ର ନାରାୟଣ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସମେତ ଦୁଇଜଣ ଶିକ୍ଷକଙ୍କୁ 30 ତାରିଖ ଦିନ ଅର୍ଥାତ୍ ଶୁକ୍ରବାର ଦିନ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। COVID-19 କଟକଣା ଏବଂ ଆଇନକୁ ସମ୍ମାନ ଜଣାଇ ମାସ୍କ ପରିଧାନ ସହିତ ସାମାଜିକ ଦୂରତା ରକ୍ଷା କରାଯାଇ ବିଦ୍ୟାଳୟ ପରିସରରେ ଶୁକ୍ରବାର ଦିନ ଶିକ୍ଷୟିତ୍ରୀ ପୁଷ୍ପାଞ୍ଜଳି ପାଠକଙ୍କ ସଂଯୋଜନାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ସାହୁ, ଶିକ୍ଷକ ଲକ୍ଷ୍ମୀଧର ଦାସ ଏବଂ ଗୋପବନ୍ଧୁ ସ୍ୱାଇଁଙ୍କୁ ଶିକ୍ଷକ ଓ କର୍ମଚାରୀଙ୍କ ପକ୍ଷରୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ସ୍କୁଲ ପରିଚାଳନା କମିଟିର ସଦସ୍ୟ ତଥା ପୁରାତନ ଛାତ୍ର ନିରାକାର ଦଳେଇ, ଶିକ୍ଷକ କେଶବ ଚନ୍ଦ୍ର ମିଶ୍ର, ସତ୍ୟନାରାୟଣ ପଟ୍ଟନାୟକ, ରତିକାନ୍ତ ଦେବତା, କାହ୍ନୁଚରଣ ରାଉଳ, ସୌମ୍ୟରଞ୍ଜନ ସାହୁ, ଶୈବାଳା ମିଶ୍ର, ସୁପ୍ରତି ଲକ୍ଷ୍ମଣ ଏବଂ ରମେଶ ଚନ୍ଦ୍ର ନନ୍ଦ ପ୍ରମୁଖ ବିଦ୍ୟାକାଳୀନ ସଭାରେ ତିନି ଶିକ୍ଷକ ନିଷ୍ଠାପର କାର୍ଯ୍ୟ ଏବଂ ବିଦ୍ୟାଳୟ ପ୍ରତି ଛାତ୍ର ବଶ୍ୟତା ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ସାହୁ, ଗୋପବନ୍ଧୁ ସ୍ୱାଇଁ ଏବଂ ଲକ୍ଷ୍ମୀଧର ଦାସ ନିଜର ବକ୍ତବ୍ୟରେ ସହପାଠୀଙ୍କ ସହଯୋଗ ଏବଂ ଭଲପାଇବା ଉପରେ ବଖାଣିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ଟ୍ରେଡ୍ ନ୍ୟୁଜ୍।